ତାର ମାନେ ମୁଖ୍ୟମନ୍ତ୍ରୀ ଧମକେଇବାର ଲାଗି ଚାହିଁଛନ୍ତି ଯେ ମୋତେ ଯିଏ ବିରୋଧ କରିବ ସେ ଆସିପାରିବ ନାହିଁ। ବିଗତ ଦିନମାନଙ୍କରେ ସେ ସବୁବେଳେ ସେମିତି ଚେଷ୍ଟା କରନ୍ତି, କିନ୍ତୁ ଏଇଠି ଜନବିରୋଧୀ କିଏ? ନବୀନ ପଟ୍ଟନାୟକ ହେଲେ ସବୁଥିରୁ ବଡ଼ ଜନବିରୋଧୀ, ଏବଂ ବିକାଶର ସବୁଥିରୁ ବଡ଼ ବାଧକ ହେଲେ ନବୀନ ପଟ୍ଟନାୟକ। ସେ କେମିତି ଫେରିବେ ଯେ ଚିନ୍ତା କରନ୍ତୁ। ମୁଁ ତ ଭାବୁଛି ସେ ଫେରିବେ ନାହିଁ। ସେ ଯେଭଳି ଭାବରେ ଜନବିରୋଧୀ କାମ କରୁଛନ୍ତି, ଏବଂ କିଏ ଜିତେଇବ କିଏ କାହାକୁ ହରେଇବେ ସେଇଟା ତାଙ୍କ ଉପରେ ନିର୍ଭର କରେ ନାହିଁ। ହୁଏତ ସେ ବହୁତ ପ୍ରଭାବିତ କରୁଛନ୍ତି, ବୁଥ୍ କ୍ୟାପଚର କରିବେ, ସରକାରୀ ଅଫିସର ସରକାରୀ କଳକୁ ବ୍ୟବହାର କରନ୍ତି ଏବଂ ହରେଇବା ପାଇଁ ଚେଷ୍ଟା କରନ୍ତି। ମୋତେ ତ ଦୁଇ ଥର ଚେଷ୍ଟା, 14 ସଫଳ ହେଲେ ଏବଂ 19 ବିଫଳ ହେଲେ, ଏବଂ 14, 19 ଏବଂ ତାଙ୍କ ବିରୁଦ୍ଧରେ ଯେଉଁମାନେ ଅଛନ୍ତି, ଯେତେବେଳେ ପ୍ରଶାନ୍ତ ନନ୍ଦ ଥିଲେ ପ୍ରଶାନ୍ତ ନନ୍ଦ ବିରୁଦ୍ଧରେ, ନଳିନୀ ମହାନ୍ତିଙ୍କୁ ବିଧାନସଭାକୁ ପୁରେଇ ଦେଲେନି, ବିଜୟ ମହାପାତ୍ରକୁ ଆଜି ପର୍ଯ୍ୟନ୍ତ ପୁରେଇ ଦେଉନାହାନ୍ତି, ଏସବୁ ସତ୍ତ୍ୱେ ଆମେ ବିଧାନସଭାକୁ ଆସିଛୁ। ତାଙ୍କର ଦୟାରେ ନୁହେଁ, ଲୋକଙ୍କର ଦୟାରେ ଆସିଛୁ। ଲୋକ ଦୟା କଲେ ହେବେ, ହୁଏତ ସେ ଚେଷ୍ଟା କରିପାରନ୍ତି, ଚେଷ୍ଟା ବିଗତ ଦିନମାନଙ୍କରେ କରିଛନ୍ତି, ଏଥରକ ମଧ୍ୟ କରିବେ। ହଁ, ଲେଡ଼ି ଇନ୍ସପେକ୍ଟର ଆଜି ପର୍ଯ୍ୟନ୍ତ ମୋର ଗୋଡ଼ ଠିକ୍ ହେଇନାହିଁ। ଲେଡ଼ି ଇନ୍ସପେକ୍ଟର ଏଠାରେ ଦାୟୀ, ଗୋଟିଏ ଇନ୍ସପେକ୍ଟର ପ୍ରତି ଏତେ ତାଙ୍କର ଭାବନା, ଆଉ ଇଆଡ଼େ ଆମକୁ ଯେଉଁ ଅତ୍ୟାଚାର ହେଉଛି ଆମ ପ୍ରତି ଦୟା ଟିକେ ନାହିଁ। ଲେଡ଼ିଜ୍ ଇନ୍ସପେକ୍ଟର, ତାର ଲେଡ଼ିଜ୍ ଅଞ୍ଚଳରେ ଡ୍ୟୁଟି ଥିଲା, ସେ କାହିଁକି ପୁରୁଷ ଅଞ୍ଚଳକୁ ଆସିଲା ଏବଂ କାହିଁକି ମୋର ଗୋଡ଼କୁ କଚୁଡ଼ି ଦେଲା? ତାର ତଦନ୍ତ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି କି? ମୁଖ୍ୟମନ୍ତ୍ରୀ ଲୋକ କହନ୍ତି ଏଇ ଅଫିସରଟା ହେଉଛି ଏଇ ଲୋକର ଦଲାଲ, କିନ୍ତୁ ତ ଆଜି ନବୀନ ପଟ୍ଟନାୟକ ଅଫିସରଙ୍କର ଦଲାଲ ସାଜିଛନ୍ତି। ଗୋଟିଏ ସରକାରୀ ଅଫିସର ଗୋଟିଏ ସୁପର ଚିଫ୍ ମିନିଷ୍ଟର ହେଇଛି, ସୁପର ଚିଫ୍ ମିନିଷ୍ଟର ବିଧାନସଭାରେ କାଟିଦେଲେ କ'ଣ ଲୋକଙ୍କର ମନରୁ କାଟିଦେଇପାରିବେ କି? ଯେ ଜଣେ ସୁପର ଚିଫ୍ ମିନିଷ୍ଟର ଅଛନ୍ତି, ଏ କଥାରେ କ'ଣ କାଟିଦେଇପାରିବେ? ଧମକେଇବା ପାଇଁ ଚେଷ୍ଟା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଧମକେଇବେ ଏବଂ ମୁଖ୍ୟମନ୍ତ୍ରୀ ଯେମିତି ନିର୍ବାଚନ ଜିତନ୍ତି, ମୁଖ୍ୟମନ୍ତ୍ରୀ ସରକାରୀ ଅଫିସରକୁ ବାହାର କରିଦିଅନ୍ତୁ। ମୁଖ୍ୟମନ୍ତ୍ରୀ କ'ଣ ବୁଝୁଛନ୍ତି? କିଏ ଗୋଟେ ଲେଖିଦେଲା, କ'ଣ ଲେଖା ହେଇଥିଲା କ'ଣ ଯେ, ସେ ଏବେ ଯାଇକି ପଚାରନ୍ତୁ ନା, ସେ ଜାଣିନି। ଆପଣଙ୍କୁ ନିର୍ବାଚନ ହରିବା ପାଇଁ କ'ଣ ପ୍ଲାନ୍ ହେଉଛି? ପ୍ଲାନ୍ ତ ରହୁଛି, ଯେଉଁ ଦିନଠୁ ମୁଁ ବିଜେପି ବିଜେଡ଼ି ଆଲାଏନ୍ସ ଭାଙ୍ଗିଗଲା ସେଇ ଦିନଠୁ ମୋତେ କେମିତି ବିଧାନସଭାରେ ପୁରେଇ ଦେବେ ନାହିଁ ତାର ଚିନ୍ତା କରୁଛନ୍ତି। ଯେତେବେଳେ ବିରୋଧୀ ଦଳ ନେତା ଅଛନ୍ତି ଆକ୍ରମଣ ସରକାରଙ୍କୁ କରୁଛନ୍ତି, ତେଣୁ ଗୋଟେ ପ୍ଲାନ୍? ହଁ, ଯିଏ ତାଙ୍କ ବିରୁଦ୍ଧରେ ସେ କହୁଛନ୍ତି, ସେ ଯିଏ ତାଙ୍କ ବିରୁଦ୍ଧରେ କହନ୍ତି ତାଙ୍କୁ ସେ ବିଧାନସଭା। ମୁଁ କାହିଁ ଭୟ କଲି? ମୁଁ କେଉଁଠି ଭୟ କଲି? ମୁଁ କୌଣସି ଭୟ କରୁନାହିଁ। ଆଉ ଗୋଟେ କଥା, ସେମାନେ ଯେଉଁ ମାନସିକ ରୋଗୀ କହୁଛନ୍ତି କିମ୍ବା ମାନସିକ କଥା କହୁଛନ୍ତି, କଥା ହେଲା ଯେ ସେମାନେ ନିଶ୍ଚିତ ଭାବରେ ତାଙ୍କର ମନ ଭିତରେ ଥିବ ଯେ ଏତେ ଲୋକ ଆସିଲେ, ଏତେ ଲୋକକୁ ମ୍ୟାନେଜ୍ କରିପାରିଲୁ, ଏଇ ଲୋକଟା ପୁରା ଏତେ ସାଧାରଣ ଜନତାକୁ ମ୍ୟାନେଜ୍ କରିପାରୁଛୁ, ଏଇ ଲୋକକୁ ମ୍ୟାନେଜ୍ କରିପାରୁନା। ତ ଏଇ ଲୋକ ମାନସିକ ସ୍ତରରେ କେତେ ଶକ୍ତ, ତ ଶକ୍ତ ଲୋକକୁ ତାଙ୍କୁ ଲାଗୁଛି ଯେ ସେ ଯେମିତି ଟଙ୍କା ପଇସା ଖଣି ଖାଦାନରେ ପାଗଳ ହୋଇଯାଉଛନ୍ତି, ଏଇ ଲୋକଟା ହୁଏତ ଅର୍ଥ ଲୋଭରେ ପାଗଳ ହୋଇଯାଇଥିବ ଏବଂ ମୁଁ କିଛି ତାକୁ ଦେଇକରି କୁକୁରକୁ ହାଡ଼ ଦେଲା ଭଳିଆ ତାକୁ ଚୁପ୍ କରେଇଦେବି। ଦେଖୁଛନ୍ତି ଯେତେବେଳେ ଚୁପ୍ ହେଉନାହିଁ କହୁଛନ୍ତି ପାଗଳ। ଶୁଣ, ବହୁତ ଲୋକ ଏବେ ବି ମ୍ୟାନେଜ୍ ହେଉଛନ୍ତି ନା, ମ୍ୟାନେଜ୍ ତ ହେଉଛନ୍ତି ବହୁତ, ଯେଉଁ ଖବରକାଗଜ ମ୍ୟାନେଜ୍ ନହେଲା ତାକୁ ବି କ'ଣ ଦବାଇ ଦେଉନାହାନ୍ତି, ବିଭିନ୍ନ କଥା କରୁଛନ୍ତି, ଯିଏ ମ୍ୟାନେଜ୍ ଖବରକାଗଜକୁ ବି ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ଖବରକାଗଜ ମ୍ୟାନେଜ୍ ହେଉନାହିଁ ତା ଉପରେ ଅତ୍ୟାଚାର କରୁ। ଗୃହରେ ବହୁତ ଲୋକ ମ୍ୟାନେଜ୍ ଅଛନ୍ତି, ନାଁ ଧରିବି ନାହିଁ। କିଏ ମ୍ୟାନେଜ୍ ବୁଝିଲ, କିଏ କରିବ? ମୁଁ ତ ମୁଖ୍ୟମନ୍ତ୍ରୀ କରୁଛନ୍ତି ବୋଲି, ବିଜେଡ଼ି କରୁ କି ନବୀନ ବାବୁ କରନ୍ତୁ କି ସରକାରୀ ଅଫିସର, ସବୁକିଛି ମ୍ୟାନେଜମେଣ୍ଟ ସରକାରୀ ଅଫିସର ସ୍ତରରେ ହେଉଛି। ଆଜ୍ଞା, କେହି ତାଙ୍କ ବିରୁଦ୍ଧରେ କହିବେନି, ତାଙ୍କ ଦଳର ମ୍ୟାନେଜମେଣ୍ଟ ଗୋଟେ ଅଛି ଏବଂ ଦଳ ବାହାରେ ଗୋଟେ ମ୍ୟାନେଜମେଣ୍ଟ ଅଛି, ଏବଂ ସେଇ ଦୁଇଟା ସ୍ତରରେ ସେମାନେ ମ୍ୟାନେଜ। ସାର, ଗତକାଲି ଯେଉଁଭଳି ଭାବରେ ସବୁ ଇନ୍ସିଡେଣ୍ଟ ହେଲା, ଆପଣ କହିଲେ ବାଚସ୍ପତି ପକ୍ଷପାତିତା କରୁଛନ୍ତି, ନିରପେକ୍ଷତା? ବାଚସ୍ପତିଙ୍କର ବାଚସ୍ପତି ହେବାର ଯୋଗ୍ୟତା ନାହିଁ। ବିଧାନସଭାର ରୁଲ୍ ଆଣ୍ଡ ପ୍ରୋସିଜିଓର ବିଷୟରେ ଆପଣ ତାଙ୍କୁ ପଚାରନ୍ତୁ, କିଛି ଜାଣିଛନ୍ତି କି? କିଛି ତ ଜାଣିନାହାନ୍ତି। ବିଧାନସଭାରେ ବିରୋଧୀ ଦଳର ନେତାକୁ କୁହେଇ ନଦେବା,
ତାଙ୍କ ମାଇକ୍କୁ କାଟିଦେବା। ଏବଂ କାଲି ଯେତେବେଳେ ନରସିଂହ ବାବୁକୁ ଆଲାଓ କରାଗଲା, ନରସିଂହ ବାବୁ ଜଣେ ସାଧାରଣ ସଦସ୍ୟ, କେଉଁ କଂଗ୍ରେସ ପାର୍ଟିର ନେତାର ମାନ୍ୟତା ଏଠି ନାହିଁ, ଲିଡର ଅଫ୍ ହାଉସ୍, ଲିଡର ଅଫ୍ ଅପୋଜିସନ। ଶୁଣନ୍ତୁ ମୁଁ ଗୋଟେ କଥା ମାନେ କମ୍ପ୍ଲିଟ୍ କରିଦିଏ। ସେ ଯେତେବେଳେ ଛିଡ଼ା ହେଲେ ତାଙ୍କୁ ଦେଲେ, ଆଉ ଲିଡର ଅଫ୍ ଅପୋଜିସନ୍ ଛିଡ଼ା ହେଲେ ତାଙ୍କୁ ଦେଲେ ନାହିଁ, ତା ମାନେ କ'ଣ? ଆଉ ଡାଲି ଫିଙ୍ଗା ଯେଉଁ କଥା କହୁଛନ୍ତି, ଆପଣଙ୍କର ମୁକେଶ ମହାଲିଙ୍ଗ କହିଛନ୍ତି, ଏଇଟା ଗୋଟେ ପ୍ରତୀକ, ହଁ ପ୍ରତୀକ ଯେତେବେଳେ କହିଛନ୍ତି, କଥା ହେଲା ତାଙ୍କୁ ସ୍ମରଣ କରିଦିଆଗଲା ଯିଏ ସେ 2011 ଯେଉଁ ତାଙ୍କର ନାଁରେ ଅଭିଯୋଗ ରହିଛି ଡାଲି ବିଷୟ ନେଇକରି, ଛୁଆଙ୍କ ଡାଲି ବିଷୟ ନେଇକରି, ସେ ତାଙ୍କୁ ମନେ ପକାଇ ଦିଆଗଲା। ହଁ ଆମେ ବି ସ୍ୱାଗତ କରୁଥିଲୁ, କେଉଁଠି ଅପମାନିତ କଲୁ? ବାଚସ୍ପତିର ଲିଙ୍ଗ ଥାଏ ବୋଲି ତ ମୁଁ ଜାଣିନାହିଁ, ଆପଣ କହୁଛନ୍ତି ବୋଲେ ମୁଁ ବାଚସ୍ପତିଙ୍କ ଲିଙ୍ଗ କଥା ବି ପଚାରିବି, ବାଚସ୍ପତିର ଲିଙ୍ଗ ନଥାଏ କୌଣସି। ଆରେ ସେମାନେ ତ କେତେ କଥା କହିବେ, କେତେ କଥା କହିବେ, ସେମାନଙ୍କର କଥାର କ'ଣ ଅନ୍ତ ଅଛି? ବା ସେମାନେ ପରା ଚିଫ୍ ମିନିଷ୍ଟର ଅଫିସରେ ବିଜେଡ଼ି ଦଳ ମହିଳାକୁ ଟାଣି ନେଇଛନ୍ତି, ସେମାନେ କ'ଣ ନୂଆ କଥା? ଆଉ ବାଚସ୍ପତିକୁ ଅପମାନ କଥା କହୁଛନ୍ତି, ଚିନ୍ତାମଣି ବିୟାନ୍ତ ସାମନ୍ତରାୟ ଯେତେବେଳେ ବାଚସ୍ପତି ଥିଲେ କ'ଣ କରିଥିଲେ? ବାଡ଼େଇ ବାଡ଼େଇକି ନେଇକି ତାଙ୍କର କ୍ୱାର୍ଟର ପର୍ଯ୍ୟନ୍ତ ଯାଇଥିଲେ, ଲାତ ବିଧା ଗୈଠା କରିକରି। ନାଇଁ ଆମେ ସେଇ ନୀତି କୋଠି ଦେଲୁ, ଆମେ ତ ଉପହାର ଦେଲୁ, ଉପହାରକୁ ସେମାନେ ଯଦି ଏମିତି ଭାବିବେ ବୋଲେ କେମିତି ହବ? କାଲି ଆମ ଦୁଇ ଜଣ ବିଧାୟକକୁ ଯେଉଁ ସେମାନେ ବାହାର କରିଛନ୍ତି, ଆମେ ତାର ପ୍ରତିବାଦ କରିବୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।